ବିଦୁର ମହାଭାରତର ଏକ ପ୍ରମୁଖ ଚରିତ୍ର, ଯିଏ ତାଙ୍କ ଧର୍ମନିଷ୍ଠା, ଜ୍ଞାନ ଓ ବୁଦ୍ଧିମତ୍ତାର ଜଣାଶୁଣା ଥିଲେ। ତାଙ୍କ ଜନ୍ମ ଏକ ଶୂଦ୍ର ପରିବାରରେ ହୋଇଥିଲା, କିନ୍ତୁ ସେ କୌରବ ଓ ପାଣ୍ଡବ ଓ ବଢ଼ାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିଲେ। ମହାଭାରତ ଗ୍ରନ୍ଥରେ ତାଙ୍କ ଚରିତ୍ରକୁ ଏକ ଦୂତ, ସାମର୍ଥ୍ୟବାନ ଓ ଧର୍ମପାଳକ ଭାବେ ଜଣାଶୁଣା ଥିଲେ। ବିଦୁର ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶୀ ଓ ଶିକ୍ଷା ନିର୍ଦ୍ଦେଶ ପ୍ରଦାନ ହୋଇଛି, ଯାହାକୁ ବିଦୁର ନୀତି ଭାବେ ପରିଚିତ କରାଯାଇଛି। ମାଣ୍ଡବ ଋଷିଙ୍କ ଶାପରେ ଯମରାଜ ବିଦୁର ରୂପରେ ଏକ ଶୂଦ୍ର ପରିବାରରେ ବିଷ୍ଣୁଙ୍କ ମାୟାରେ ବଞ୍ଚି ରହିଲେ। ଏକଦା ଜଣେ ରାଜାଙ୍କ ଅନୁଚରମାନେ କେତେକ ଚୋରଙ୍କୁ ମାଣ୍ଡବ ଋଷିଙ୍କ ଆଶ୍ରମରୁ ଧରିଲେ। ରାଜା ମାଣ୍ଡବ ଋଷିଙ୍କୁ ମଧ୍ୟ ଚୋର ବୋଲି ସନ୍ଦେହ କରି ଚୋରଙ୍କ ସହ ଶୂଳିରେ ବସାଇଲେ। ମାଣ୍ଡବ ଋଷି ନିର୍ଦ୍ଦୋଷ ବୋଲି ଜାଣିଲା ପରେ ରାଜା ତାଙ୍କୁ ମୁକ୍ତ କରି କ୍ଷମା ପ୍ରାର୍ଥନା କଲେ। ମାଣ୍ଡବ ଋଷି ଯମରାଜାଙ୍କ ପାଖକୁ ଯାଇ ଏଭଳି ଦଣ୍ଡର କାରଣ ପଚାରିଲେ। ସେ ଉତ୍ତରରେ କହିଲେ, ଆପଣ ବାଲ୍ୟାବସ୍ଥାରେ ଗୋଟିଏ କଙ୍କି ଧରି ତା ଦେହରେ କୁଶବଦ୍ଧ କରିଥିଲେ। ମାଣ୍ଡବ କହିଲେ, ମୋର ଅଜ୍ଞାନ ଅବସ୍ଥାରେ ସାମାନ୍ୟ ଅପରାଧ ପାଇଁ ତୁମେ ମୋତେ ଯେଉଁ କଠୋର ଦଣ୍ଡ ଦେଲ, ସେଥିପାଇଁ ତୁମେ 100 ବର୍ଷ ପର୍ଯ୍ୟନ୍ତ ଶୂଦ୍ରଯୋନିରେ ରହିବ। ଏହି ଅଭିଶାପ ହେତୁ ଯମରାଜା ବିଦୁର ରୂପେ ଜନ୍ମଗ୍ରହଣ କରିଥିଲେ। ଏହି ଅଭିଶାପ ହେତୁ ସେ ଗୃହ ଓ ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ଏକ ଶୂଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ପାରସ୍କ ସତୀ ଥିଲେ, ଯେଉଁଠିକି ଏକ ଦାସୀ ଥିଲେ। ତାଙ୍କ ପିତା ଋଷି ବ୍ୟାସଦେବ ଥିଲେ, ଯାହାକି ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କ ବଂଶରୁ ଥିଲେ। ତାଙ୍କ ଜନ୍ମ ଏହା ଦର୍ଶାଏ ଯେ ଶୂଦ୍ର ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ମଣିଷର କର୍ମ ଓ ବୁଦ୍ଧି ତାଙ୍କ ଶ୍ରେଷ୍ଠତା ନିର୍ଣ୍ଣୟ କରେ। ବିଦୁରଙ୍କୁ ଏକ ଉତ୍କୃଷ୍ଟ ରାଜନେତା, ଜ୍ଞାନୀ ଓ ଧର୍ମପାଳକ ଭାବେ ଜଣାଯାଇଛନ୍ତି। ସେ କୌରବ ଓ ପାଣ୍ଡବ ମଧ୍ୟରେ ଲାଗିଥିବା ଦ୍ୱନ୍ଦ୍ୱକୁ ଶାନ୍ତ କରିବା ପାଇଁ ବହୁତ ପ୍ରୟାସ କରିଥିଲେ। ରାଜନୀତିରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ସେହିସବୁ ପଦକ୍ଷେପ ଉପଦେଶ ମଧ୍ୟରେ ତାଙ୍କ ଗ୍ରାହିତା ଓ ଧର୍ମବୋଧ ଦ୍ୱାରା ସେ ଏକ ଶ୍ରେଷ୍ଠ ଜ୍ଞାନୀ ଭାବେ ପରିଚିତ। ତାଙ୍କ ବ୍ୟକ୍ତିତ୍ୱର ଏକ ମୁଖ୍ୟ ଦିଗ ହେଉଛି ତାଙ୍କର ନିତ୍ୟ ଧର୍ମନିଷ୍ଠା। ସେ ବିରୋଧରେ ନ ଯାଇ ଯେହିଁକି ଧର୍ମ ଓ ସତ୍ୟର ପଥକୁ ଅନୁସରଣ କରିଥିଲେ। ବିଦୁର ଅନେକ ସମୟରେ ଧୃତରାଷ୍ଟ୍ରଙ୍କୁ ତାଙ୍କ କରିଥିଲେ। ରାଜନୀତିରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ସେହିସବୁ ପଦକ୍ଷେପ ଉପଦେଶ ମଧ୍ୟରେ ତାଙ୍କ ଗ୍ରାହିତା ଓ ଧର୍ମବୋଧ ଦ୍ୱାରା ସେ ଏକ ଶ୍ରେଷ୍ଠ ଜ୍ଞାନୀ ଭାବେ ପରିଚିତ। ତାଙ୍କ ବ୍ୟକ୍ତିତ୍ୱର ଏକ ମୁଖ୍ୟ ଦିଗ ହେଉଛି ତାଙ୍କର ନିତ୍ୟ ଧର୍ମନିଷ୍ଠା। ସେ ବିରୋଧରେ ନ ଯାଇ ଯେହିଁକି ଧର୍ମ ଓ ସତ୍ୟର ପଥକୁ ଅନୁସରଣ କରିଥିଲେ। ବିଦୁର ଅନେକ ସମୟରେ ଧୃତରାଷ୍ଟ୍ରଙ୍କୁ ତାଙ୍କ ଅନ୍ୟାୟ ନିର୍ଣ୍ଣୟରୁ ଅପମାର୍ଜିତ କରିଥିବାକୁ ଦେଖାଯାଇଛି, ତାଙ୍କୁ ସତ୍ୟର ପଥରେ ଚାଲିବାକୁ ବୁଲାଇଥିଲେ। ବିଦୁର ଓ ଶ୍ରୀକୃଷ୍ଣଙ୍କ ସମ୍ପର୍କ ଗହନ ଓ ଆଦର୍ଶ ଥିଲା। ବିଦୁର ଶ୍ରୀକୃଷ୍ଣଙ୍କୁ ଏକ ଦେବତା ଭାବରେ ମାନିଥିଲେ ଓ ତାଙ୍କ ବୁଦ୍ଧିମତ୍ତା ଓ ଧର୍ମପାଳନ ପ୍ରତି ଶ୍ରଦ୍ଧା ଦେଖାଇଥିଲେ। ଶ୍ରୀକୃଷ୍ଣ ମଧ୍ୟ ବିଦୁରଙ୍କ ଜ୍ଞାନ ଓ ନୀତିର ପ୍ରଶଂସା କରିଥିଲେ। ସେ ଧୃତରାଷ୍ଟ୍ରଙ୍କ ଅନ୍ୟାୟକୁ ବିରୋଧ କରି ଗୃହ ଛାଡ଼ିଥିଲେ। ଶ୍ରୀକୃଷ୍ଣ ତାଙ୍କୁ ସାମ୍ନାରେ ଧର୍ମର ପ୍ରତୀକ୍ଷା ମନେଇ ମାନ୍ୟତା ଦେଇଥିଲେ।